ପ୍ରଥମ ତ ବିଶ୍ୱାସ ହେଉନି କି ଜଣେ ମାଟି ରାସ୍ତାରୁ ମାଟି ଘରୁ ବାହାରିକି ରାଜ ରାସ୍ତାକୁ ପଳାଇ ଆସିଲେ ଆଉ ସେଠି ଠିଆ ହେଲେ ଆଉ ଜଣେ ଏତେ ବଡ଼ ପଦବୀ ପାଇଁ ଯୋଗ୍ୟତା ହାସଲ କଲେ ସେଇଟା ବିଶ୍ୱାସ ହେଉନି ଆଉ ଖୁସି ବି ଲାଗୁଛି କି ତାଙ୍କର ଯେତେ କଠିନ ପରିଶ୍ରମର ଫଳ ଆଜି ତାଙ୍କୁ ମିଳୁଛି। ବହୁତ ତାଙ୍କର ଫ୍ୟାମିଲି ଏତେ ଏଷ୍ଟାବ୍ଲିଶ୍ ନଥିଲା, ଆଜି ଆମେ ଯାହା ଅଛୁ ତାଙ୍କର କଠିନ ପରିଶ୍ରମ ଆଉ ତାଙ୍କର ଇଏରେ ହିଁ ଆମେ ଏଠି ପହଞ୍ଚିଛୁ। କିନ୍ତୁ ସେ ଜଣେ ଗରିବ ଚାଷୀ ଫ୍ୟାମିଲିରୁ ଥିଲେ, ତାଙ୍କ ଫାଦର ଜଣେ ଚାଷୀ, ମୋ ନାନା ଯିଏ ଥିଲେ ସେ ଚାଷୀ ଥିଲେ, ଆଉ ତାଙ୍କ ପାଖରେ ଏତିକି ସମ୍ବଳ ନଥିଲେ କି ସେ ତାଙ୍କ ପୁରା ଫ୍ୟାମିଲିକୁ ପାଠ ପଢ଼େଇ ପାରିଥାନ୍ତେ। ତ ମୋ ଦୁଇ ଜଣ ମାମୁଁ କେହି ପାଠ ପଢ଼ୁନାହାନ୍ତି, ଖାଲି ମୋ ମା ଏକା ପାଠ ପଢ଼ିଛନ୍ତି, ଆଉ ସେଇଟା ବି ତାଙ୍କ ନିଜ ଜିଦ୍ରେ ସେ ପାଠ ପଢ଼ିଛନ୍ତି। ସେ ଜିଦ୍ରେ ବର୍ତ୍ତମାନ ଗାଁର ମୟୂରଭଞ୍ଜର ଉପରବେଡ଼ାକୁ କେହି ଖୋଜିପାରିବେନି, ସେ ଜାଗାଟା କେଉଁଠି ଅଛି କେହି ଖୋଜିପାରିବେନି। କିନ୍ତୁ ସେ ଉପରବେଡ଼ାରୁ ବାହାରିକି ଭୁବନେଶ୍ୱର ଯାଏ ନିଜେ ଯାଇଛନ୍ତି, ସେ ନିଜେ ଯାଇକି ସେଠି ପାଠ ପଢ଼ୁଛନ୍ତି। ଏତେ ସାନ ବୟସରେ ସେ ଜିଦ୍ କରିକି ଗଲେ କି ନା ମୁଁ ପାଠ ପଢ଼ିବି, ଆଉ ସେତେବେଳେ ମୋ ନାନା ତାଙ୍କ ଜିଦ୍ ଆଉ ତାଙ୍କର ଏଇ ପାଠପଢ଼ା ପ୍ରତି ଆଗ୍ରହକୁ ଦେଖିକି ତାଙ୍କୁ ସେଇ ତାଙ୍କୁ ସେ ସପୋର୍ଟ କରିଥିଲେ ବୋଲି ସେ ଆଜି ଏତେ ସକ୍ସେସ୍ ଲାଇଫ୍ରେ ଦେଖିଛନ୍ତି। ଆଉ ତାଙ୍କ ଜିଦ୍ ଏଇ କୌଣସି କାମ କରିବା ପାଇଁ ତାଙ୍କ ଯେଉଁ ଜିଦ୍ ତାଙ୍କୁ ଏଇ ଜାଗାକୁ ପହଞ୍ଚାଇଛି। ସେ ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ବୋଲି ଆପଣ ଖବର କେମିତି ପାଇଥିଲେ? ଯେଉଁଦିନ 21 ତାରିଖ ଯେଉଁ ଖବରଟା ଆମେ ପାଇଲେ ସେଇଦିନ ଏଠି ବହୁତ ଝଡ଼ ବର୍ଷା ହେଉଥିଲା ଆଉ ରାଇରଙ୍ଗପୁର ଅଧା ଲାଇଟ୍ ନଥିଲା, ତ ଆମେ ବି ସେମିତି କିଛି ଖବର ପାଇନଥିଲୁ। କିନ୍ତୁ କିଛି ଅଂଶରେ ନ୍ୟୁଜ୍ ଚ୍ୟାନେଲରେ ତାଙ୍କ ନାଁ ଟେଲିକାଷ୍ଟ ହେଲା, ସେଇଥିରୁ ହିଁ ଆମେ ପାଇଲୁ କି ତାଙ୍କ ନାମକୁ ନମିନେଟ୍ କରାଯାଇଛି। ମାଆଙ୍କର ଜୀବନଶୈଳୀ ଆପଣଙ୍କୁ କେତେ ଅନୁପ୍ରାଣିତ କରେ? ସେ ବହୁତ ହି ସିମ୍ପଲ୍ ଲିଭିଂ, ସେ ସିମ୍ପଲ୍ ଲିଭିଂ ତାଙ୍କୁ ବେଶୀ, ସେ ବହୁତ କମ୍ରେ ସନ୍ତୁଷ୍ଟ ହୋଇଯାଆନ୍ତି, ସେ ବହୁତ କମ୍ରେ ସନ୍ତୁଷ୍ଟ ହୋଇଯାଆନ୍ତି। କିନ୍ତୁ ସେ ବହୁତ ପର୍ଟିକୁଲାର ଅଛନ୍ତି ତାଙ୍କ ଲାଇଫ୍ ଷ୍ଟାଇଲ୍କୁ ନେଇକି ଆଉ ତାଙ୍କର ଇଏକୁ ନେଇକି, ଯଦି ରାତି 3ଟାରୁ ଉଠିବାର ଅଛି ରାତି 3ଟାରୁ ଉଠିବାର ଅଛି, ଯୋଗ କରିବାର ଅଛି ଯୋଗ କରିବାର ଅଛି, ସେ ତାଙ୍କ ସେଇ ତାଙ୍କର ଦିନଚର୍ଯ୍ୟାରେ ବହୁତ ହି ପର୍ଟିକୁଲାର ଅଛନ୍ତି। ସେ ମଝିରେ ମ୍ୟାଡ଼ାମ୍ କହୁଥିଲେ କି ଏତେ ବଡ଼ ଖୁସିର ଦିନ ମୋ ପାଇଁ ଆଜି, ଯଦି ମୋର ଫ୍ୟାମିଲିର ସମସ୍ତ ମେମ୍ବର ମୋ ପାଖରେ ଆଜି ଥାନ୍ତେ ତାହେଲେ ମୁଁ ଆହୁରି ଗର୍ବିତ ହୋଇଥାନ୍ତି, ଏ କଥାରେ ଆପଣ କ'ଣ କହିବା ପାଇଁ ଚାହିଁବେ? ଆମେ ହଜେଇ ଦେଇଛୁ ନିଜର ବହୁତ ହି ବିଲଭ୍ଡ ମାନଙ୍କୁ ଆମେ ହଜେଇ ଦେଇଛୁ, ଆଉ ଆମେ ଦୁଃଖରେ ତ ବହୁତ ଲୋକଙ୍କୁ ମନେ ପକାଉ କିନ୍ତୁ ଖୁସିରେ ବେଶୀ ମନେ ପକାଉ, ଯେହେତୁ ସେ ଖୁସିଟାକୁ ଆମେ କାହା ସହିତ ସେୟାର କରିପାରୁନୁ। ଆଉ ଯେଉଁମାନେ ଚାଲିଗଲେ ସେମାନେ ସବୁଠୁ ବେଶୀ ଖୁସି ହୋଇଥାନ୍ତେ, ଏଇ ଜିନିଷକୁ ପାଇକି ସେମାନେ ବହୁତ ଖୁସି ହୋଇଥାନ୍ତେ। ତ ଆମେ ସେଇଟା ଭାବିକି ହିଁ କି ସେମାନେ କେତେ ଖୁସି ହୋଇଥାନ୍ତେ ସେଇଟା ଭାବିକି ହିଁ ମନେ ପକାଇକି ହିଁ ଆମେ ଦୁଃଖ ହୋଇଯାଉଛୁ। ଶେଷ ପ୍ରଶ୍ନ, ଆପଣ ନିଜ ମା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କେତେ ଗର୍ବ କରୁଛନ୍ତି? ବହୁତ, ମୁଁ ଏକା ନୁହଁ, ଆପଣ ଯଦି ଦେଖିଥିବେ ଏଇ ଘର, ଏଇ ରାଜ୍ୟ, ଏଇ ଅଞ୍ଚଳ, ଏଇ ପ୍ରଦେଶ, ଆଜି ଏଇ ଯେଉଁ ଛୋଟ ଟାଉନ୍ ରାଇରଙ୍ଗପୁର ଯେଉଁଠିକି ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି, ସେ ତା ଭାଇ, ସେ ତା ସହିତ ସ୍କୁଲରେ ପଢ଼ୁଥିଲା, ସେ ତା'ର ଟିଚର, ସେ ତା'ର ଇଏ, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି, ସମସ୍ତେ ଏତେ ଗର୍ବିତ ଫିଲ୍ କରୁଛନ୍ତି କି ସମସ୍ତେ କିଛି ନା କିଛି ଜରିଆରେ ମୋ ମାଆଙ୍କ ସହିତ କନେକ୍ଟେଡ଼୍ ଅଛନ୍ତି। ସେ ମାଆଙ୍କ ଷ୍ଟୁଡ଼େଣ୍ଟ ହୋଇଥାଇପାରନ୍ତି ୟା ଫିର୍ ମାଆଙ୍କ ସହିତ କାମ କରିଥାଇପାରନ୍ତି। ତ ମୁଁ ଏକା ନୁହଁ, ପୁରା ରାଜ୍ୟବାସୀ ସମସ୍ତେ ବହୁତ ଗର୍ବିତ ଫିଲ୍ କରୁଛନ୍ତି।